ଆଜିର ଭିଡ଼ିଓରେ ମୁଁ ତିନୋଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ସମ୍ବଲପୁର ଜିଲ୍ଲା ତରଫରୁ। ସମ୍ବଲପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ସ୍ଥାନ ରହିଛି କୁଚିଣ୍ଡା ମହାବିଦ୍ୟାଳୟ କୁଚିଣ୍ଡା। 17 ଜାନୁଆରୀ 2020 ଦିନ 10 ଘଣ୍ଟିକାରୁ 3 ଘଣ୍ଟିକା ମଧ୍ୟରେ ଆପଣଙ୍କର ଏହି ନିଯୁକ୍ତି ମେଳାରେ ଆପଣ ଯୋଗଦାନ କରିପାରିବେ। ସମ୍ବଲପୁର ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ହିଁ ଏହି ନିଯୁକ୍ତି ମେଳାରେ ଯୋଗଦାନ କରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି 5ମ ଶ୍ରେଣୀରୁ ପାସ୍ କରିଥିବା ଦରକାର ଏବଂ ସର୍ବାଧିକ କ୍ୱାଲିଫିକେସନ୍ ରହିଛି ଆପଣଙ୍କ ଗ୍ରାଜୁଏସନ୍, ଅର୍ଥାତ୍ 5ମ ଶ୍ରେଣୀରୁ ଗ୍ରାଜୁଏସନ୍ ପାସ୍ କରିଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀ ସମ୍ବଲପୁର ଜିଲ୍ଲାର ଏହି ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ସେଥିପାଇଁ ନିଜର ବାୟୋଡାଟା, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆଧାର କାର୍ଡ଼ର ଜେରକ୍ସ କପି, 2 ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଏସବୁ ଡକୁମେଣ୍ଟ ନେଇ ଆପଣ ନିଯୁକ୍ତି ମେଳାରେ ଯୋଗଦାନ କରିବେ। ବୟସ ସୀମା ରହିଛି 18ରୁ 35 ବର୍ଷ। ଡିଟେଲ୍ସ ମଧ୍ୟ ଦିଆଯାଇଛି, ଯେଉଁଥିରେ ଲେଖା ହେଇଛି ଯେପରିକି ଆପଣଙ୍କ ICICI ବ୍ୟାଙ୍କ ତରଫରୁ ସେଲ୍ସ ଅଫିସର ପଦବୀ ଖାଲି ରହିଛି। ଏଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଏଥିପାଇଁ ବୟସ ରହିଛି 18ରୁ 27 ବର୍ଷ। ସେହିଭଳି SIS ସିକ୍ୟୁରିଟି ଲିମିଟେଡ୍ ତରଫରୁ ସିକ୍ୟୁରିଟି ଗାର୍ଡ଼ ପଦବୀ ରହିଛି। 10ମ ପାସ୍ ଶିକ୍ଷାଗତ ଯୋଗ୍ୟତା ରହିଛି। କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିବେ। ବୟସ ରହିଛି 20ରୁ 35 ବର୍ଷ। ଏଭଳି ଯେଉଁ ସବୁ କମ୍ପାନୀ ଆପଣଙ୍କର ଆସିବ ବା ଯେଉଁ ସବୁ ଏଜେନ୍ସି ଆସିବ ତା ଡିଟେଲ୍ସ ସେଠି ଦିଆଯାଇଛି। କେଉଁ ପଦବୀ ତାଙ୍କ କମ୍ପାନୀରେ ଖାଲି ରହିଛି ତା ଡିଟେଲ୍ସ ରହିଛି। କେଉଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥାଏ ତା ଡିଟେଲ୍ସ, ତା ସହିତ ପୁରୁଷ କିମ୍ବା ମହିଳା କିମ୍ବା ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ବୟସ, ସବୁ ଡିଟେଲ୍ସ ଆପଣ ଏ PDFରୁ ପାଇପାରିବେ। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍, ଯାହାକି ଭୁବନେଶ୍ୱରରେ ରହିଛି। ଏଠି ଆପଣଙ୍କର ଅନେକଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ଡେଟ୍ ରହିଛି 18 ଜାନୁଆରୀ 2020। 18 ଜାନୁଆରୀ 2020 ଆପଣଙ୍କ ସମସ୍ତ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ସମୟ ରହିଛି ଦିନ 10 ଘଣ୍ଟା 30 ମିନିଟ୍ ସମୟ। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଆପଣ ସୋସିଆଲ ସାଇନ୍ସ ଡିସିପ୍ଲିନ୍ରେ କରିଥିବା ସହିତ 3 ବର୍ଷର ରିସର୍ଚ୍ଚ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କ ଯେଉଁ ଚାକିରି ରହିଛି ବା ଯେଉଁ ଆପଣଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀ ରହିଛି, ସେଥିପାଇଁ ଆପଣ 3 ମାସର ହିଁ ପିରିୟଡ଼ ରହିବ। ଟେମ୍ପୋରାରୀ ଚାକିରି ଆପଣଙ୍କର ରହିଛି। ଦରମା ରହିଛି 25,000 ଟଙ୍କା ମାସିକ, ତା ବାଦ TADA ମଧ୍ୟ ଆପଣଙ୍କୁ ଦିଆଯିବ। ରିସର୍ଚ୍ଚ ସୁପରଭାଇଜର 2 ପଦବୀ, ଇଣ୍ଟରଭ୍ୟୁ ରହିଛି ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଆପଣ ସୋସିଆଲ ସାଇନ୍ସରେ କରିଥିବା ସହିତ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ରିସର୍ଚ୍ଚ ଫିଲ୍ଡରେ ରହିଥିବା ଆବଶ୍ୟକ। ଦରମା ରହିଛି 20,000 ଟଙ୍କା ମାସିକ, ଆପଣଙ୍କ ଦରମା ରହିଛି 20,000 ଟଙ୍କା। ନେକ୍ସଟ ପଦବୀ ଆପଣଙ୍କର ରହିଛି ଫିଲ୍ଡ ଇନଭେଷ୍ଟିଗେଟର, ଯେଉଁଥିରେ 10ଟି ପଦବୀ ଖାଲି ରହିଛି। ଇଣ୍ଟରଭ୍ୟୁ ରହିଛି ଦିନ 11 ଘଣ୍ଟା 30 ମିନିଟ୍ ସମୟରେ। ବ୍ୟାଚଲର ଡିଗ୍ରୀ ସହିତ ଆପଣଙ୍କ ଏକ୍ସପିରିଏନ୍ସ ଡାଟା କଲେକ୍ସନ୍, ରିସର୍ଚ୍ଚ ପ୍ରୋଜେକ୍ଟର ଡାଟା କଲେକ୍ସନ୍ରେ ଆପଣଙ୍କର ଏକ୍ସପିରିଏନ୍ସ ବା ଅଭିଜ୍ଞତା ରହିଥିବା ଦରକାର। 1 ମାସର ଆପଣଙ୍କର ଚାକିରି ପିରିୟଡ଼ଟି ରହିବ। 15,000 ଟଙ୍କା ମାସିକ ଦରମା ରହିବ, ତା ବାଦ TADA ମଧ୍ୟ ଦିଆଯିବ। କମ୍ପ୍ୟୁଟର ଅପରେଟର ପଦବୀ, ଯେଉଁଥିରେ 4ଟି ପଦବୀ ଖାଲି ରହିଛି। ଇଣ୍ଟରଭ୍ୟୁ ରହିଛି ଦିନ 3 ଘଣ୍ଟିକା ସମୟରେ। ବ୍ୟାଚଲର ଡିଗ୍ରୀ ସହିତ ଆପଣ PGDCA କରିଥିବା ଆବଶ୍ୟକ। 1 ବର୍ଷର ଅଭିଜ୍ଞତା ଆପଣଙ୍କ ଡାଟା ଏଣ୍ଟ୍ରି ଫିଲ୍ଡରେ ରହିଥିବା ଦରକାର। 1 ମାସ ପିରିୟଡ଼ ଆପଣଙ୍କର ରହିବ ଏହି ଚାକିରିର ଏବଂ ଦରମା ରହିବ 12,000 ଟଙ୍କା ମାସିକ। ଆବେଦନ କରିବା ପାଇଁ ଆପଣ ନିଜର ବାୟୋଡାଟା, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଆପଣ ଡେଟ୍ଟି କହିଲେ 18 ଜାନୁଆରୀ 2020। କିଛି ସନ୍ଦେହ ଯଦି ରହିଛି ଆପଣଙ୍କର, ତାହେଲେ ଟେଲିଫୋନ୍ ନମ୍ବର ଦିଆଯାଇଛି, ତା ବାଦ ମେଲ୍ ଆଇଡ଼ି ମଧ୍ୟ ଦିଆଯାଇଛି, ଯେଉଁଠୁ ନିଜେ ଆପଣ ଯାହା ବି ପ୍ରଶ୍ନ ଆପଣଙ୍କ ମନେ ରହିଛି ଆପଣ ପଚାରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଉତ୍କଳ ୟୁନିଭର୍ସିଟି ତରଫରୁ, ଯେଉଁଥିରେ ଆପଣଙ୍କର ରିସର୍ଚ୍ଚ ଆସୋସିଏଟ୍ ଏବଂ ପୋଷ୍ଟ ଡକ୍ଟରାଲ୍ ଫେରସି ଯାହା କୁହାଯାଏ PDF, ସେ ତା ପାଇଁ ଭ୍ୟାକେନ୍ସି ଆପଣଙ୍କର ରହିଛି। ଶେଷ ତାରିଖ ରହିଛି 22 ଜାନୁଆରୀ 2020। ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ସବୁ ପଦବୀ ଖାଲି ରହିଛି ସେଇ ଫିଲ୍ଡରେ ଆପଣ PhD କରିଥିବା ସହିତ ଆପଣ ନିଜ ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଫାର୍ଷ୍ଟ କ୍ଲାସ୍ ଅର୍ଥାତ 60% ଏବଭ୍ ରଖି ପାସ୍ କରିଥିବା ନିହାତି ଦରକାର। ତା ସହିତ 3ଟି ପବ୍ଲିକେସନ୍ ଆପଣଙ୍କର ୱେବ୍ ଅଫ୍ ସାଇନ୍ସ କିମ୍ବା ଯେଉଁ ରହିଛି ସ୍କୋପସ୍ ଜର୍ନାଲ୍ ରହିଛି, ସେଥିରେ ଆପଣଙ୍କ 3ଟି ପବ୍ଲିକେସନ୍ ହୋଇଥିବା ଆବଶ୍ୟକ। ପ୍ରଥମ ରହିଛି ହ୍ୟୁମାନ୍ କ୍ୟାପିଟାଲ୍ ଡେଭଲପମେଣ୍ଟ, 2ଟି ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି ଆପଣ କମର୍ସ, MBA, PMR କିମ୍ବା ସାଇକୋଲୋଜି କିମ୍ବା ଅଦର ଆଲାଇଡ୍ ଡିସିପ୍ଲିନ୍ରେ ଆପଣ PhD କରିଥିବା ଆବଶ୍ୟକ। ଇଣ୍ଟିଗ୍ରେଟେଡ୍ ଓମିକ୍ସ ଆଣ୍ଡ କମ୍ପ୍ୟୁଟେସନାଲ୍ ବାୟୋଲୋଜି, ଯେଉଁଥିରେ 3ଟି ପଦବୀ ଖାଲି ରହିଛି। ବଟନି, ଜୁଲୋଜି, ଲାଇଫ୍ ସାଇନ୍ସ, ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି, ବାୟୋକେମିଷ୍ଟ୍ରି କିମ୍ବା ଅଦର ଆଲାଇଡ୍ ଡିସିପ୍ଲିନ୍ରେ ଆପଣ PhD କରିଥିବା ଆବଶ୍ୟକ। ତାପରେ ନେକ୍ସଟ ରହିଛି ଆପଣ ଷ୍ଟଡିଜ୍ ଅନ୍ ଟ୍ରାଇବାଲ୍ ଆଣ୍ଡ ମାର୍ଜିନାଲାଇଜ୍ କମ୍ୟୁନିଟି, ଯେଉଁଥିରେ 2ଟି ପଦବୀ ଖାଲି ରହିଛି। ଏଥିରେ ମଧ୍ୟ ରହିଛି ଆପଣ ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ଟ୍ରାଇବାଲ୍ ଷ୍ଟଡିଜ୍, ଇକୋନୋମିକ୍ସ, ସାଇକୋଲୋଜି, କଲଚରାଲ୍ ଷ୍ଟଡିଜ୍, ଲିଙ୍ଗୁଇଷ୍ଟିକ୍, ସୋସିଆଲ୍ ୱାର୍କ, ଡେଭଲପମେଣ୍ଟ ଷ୍ଟଡିଜ୍ ଆଣ୍ଡ ଅଦର ଆଲେ ଡିସିପ୍ଲିନ୍ରେ ଆପଣ PhD କରିଥିଲେ ଏହି ପଦବୀ ଆପଣ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ଆରେବା PDF ଯେଉଁ ପଦବୀ ରହିଛି, ଏଥିପାଇଁ ଆପଣଙ୍କର ଦରମା ରହିଛି 30,000ରୁ 40,000 ମାସିକ ଆପଣଙ୍କର ରହିବ ସାଲାରୀ ରହିବ। 5% ଇନକ୍ରିମେଣ୍ଟ ମଧ୍ୟ ଆପଣଙ୍କର ରହିବ ଆପଣଙ୍କ ପରଫର୍ମାନ୍ସ ବେସିସ୍ରେ। ଏହି ଏନ୍ଗେଜମେଣ୍ଟଟି 1 ବର୍ଷ ପାଇଁ ହିଁ ରହିବ, 1 ବର୍ଷ, ଯାହାକି ଏକ୍ସଟେଣ୍ଡ ହେଇ ମ୍ୟାକ୍ସିମମ୍ 3 ବର୍ଷ ପର୍ଯ୍ୟନ୍ତ କରାଯାଇପାରିବ। ଡିପେଣ୍ଡ ଆପଣ ଆପଣଙ୍କ ସାଟିସ୍ଫାକ୍ଟୋରି ଆକାଡେମିକ୍ ପରଫର୍ମାନ୍ସ କିପରି ରହିଛି। ତା ସହିତ ଆବେଦନ କରିବା ପାଇଁ ଆପଣ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଗୋଟେ କଭରିଂ ଲେଟର୍ ଲେଖିବେ, ଯେଉଁଥିରେ ଆପଣ ଯେଉଁ ରିସର୍ଚ୍ଚ ଏରିଆ ତା ଉପରେ ସ୍ପେସିଫାଇ କରି ଲେଖିବେ। ନିଜର CV,
ତା ସହିତ ଦୁଇଟି ଆକାଡ଼େମିକ୍ ରେଫରିଙ୍କ ନାଁ ରହିବ, ଆପଣଙ୍କର ରିସର୍ଚ୍ଚ ଯେଉଁ ଇଣ୍ଟରେଷ୍ଟ ରହିଛି ତାହା ଆପଣ 1500 ୱାର୍ଡ଼ରେ ନିଜ ରିସର୍ଚ୍ଚ ଇଣ୍ଟରେଷ୍ଟ ସରି ରିସର୍ଚ୍ଚ ଇଣ୍ଟରେଷ୍ଟ ବା ଷ୍ଟେଟମେଣ୍ଟ ଅଫ୍ ପର୍ପୋଜ୍ ଆପଣ 1500 ୱାର୍ଡ଼ରେ ଲେଖିବେ। ତା ସହିତ ନିଜର ଯେଉଁ ରହିଛି ଆପଣଙ୍କର ରିସର୍ଚ୍ଚ ପବ୍ଲିକେସନ୍ ତା'ର ସଫ୍ଟ କପିର ପ୍ରିଣ୍ଟ ପ୍ରିଣ୍ଟ କାଢ଼ିକି ଦେବେ। ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଯେଉଁ ଓରିଜିନାଲ କପିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ମେଲ୍ ଆକାରରେ ପଠାଇବାକୁ ପଡ଼ିବ। ତାକୁ ସଫ୍ଟ କପି ଯେଉଁ କରିବେ ସଫ୍ଟ କପିକୁ ହିଁ ଆପଣ ମେଲ୍ ଆକାରରେ ପଠାଇବେ। ମେଲ୍ ଆଡ୍ରେସ୍ଟି ଦେଖିପାରୁଛନ୍ତି, ଏଇ ଆଡ୍ରେସ୍ରେ 22 ଜାନୁଆରୀ 2020 ସୁଦ୍ଧା ଆପଣଙ୍କର ଡକ୍ୟୁମେଣ୍ଟ ପହଞ୍ଚିଯିବା ନିହାତି ଦରକାର। ଯେଉଁ ପ୍ରାର୍ଥୀଙ୍କୁ ସିଲେକ୍ସନ୍ କରାଯିବ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ସେମିନାର ପ୍ରେଜେଣ୍ଟେସନ୍ ପାଇଁ ଡକାଯିବ ଏବଂ ତା'ପରେ ଆପଣଙ୍କ PI ହେବ, PI ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ମେଲ୍ ଆଡ୍ରେସ୍ ଦିଆଯାଇଛି, କିଛି ଡାଉଟ୍ ଅଛି ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ସମସ୍ତ PDF ଲିଙ୍କ୍ ପାଇବେ, PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ।